ମାନବୀୟ ଲୀଳା ଭଳି ରାଜକୀୟ ଲୀଳା ମଧ୍ୟ ଅନୁଷ୍ଠିତ ହେଉଅଛି ଚତୁର୍ଦ୍ଧାମୂର୍ତ୍ତି ସକଳ ଐଶ୍ଚର୍ଯ୍ୟ ଓ ମାଧୁର୍ଯ୍ୟର ମିଳିତ ବିଗ୍ରହ ଶ୍ରୀଜଗନ୍ନାଥ ହେଉଛନ୍ତି ରାଜାଧି ରାଜ ତାଙ୍କର କେତେକ ରୀତିନୀତି ବେଶ ଓ ଭୋଗ ଇତ୍ୟାଦିରେ ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ ଦାରୁଦିଅଙ୍କ ସୁନାବେଶ ଏହାର ଏକ ନିଦର୍ଶନ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏହା ଦୁର୍ଲଭ ବେଶ ଶ୍ରୀ ବିଗ୍ରହଙ୍କୁ ପୂର୍ବେ ଶହେ ଅଠତିରିଶ ପ୍ରକାର ରତ୍ନ ଖଚିତ ସ୍ଵର୍ଣ୍ଣ ଅଳଙ୍କାର ଲାଗି କରାଯାଉଥିଲା ରାଜାଧି ରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ବର୍ଷକୁ ପାଞ୍ଚ ଥର ଅନୁଷ୍ଠିତ ହୋଇଥାଏ ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା କାର୍ତ୍ତିକ ପୂର୍ଣ୍ଣିମା ପୌଷ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମା ଏହି ଚାରିଥର ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ଏବଂ ବାହୁଡ଼ା ପରଦିନ ସିଂହଦ୍ୱାର ଠାରେ ଥିବା ରଥ ଉପରେ ସୁନାବେଶ କରାଯାଇଥାଏ ଇତିହାସ କୁହେ ଶିଳାଲେଖରେ ଉଲ୍ଲେଖ ରହିଛି ଯେ ରାଜା ଅନଙ୍ଗ ଭୀମଦେବ ଓଡ଼ିଆଙ୍କ ପରମ ଆରାଧ୍ୟ ଶ୍ରୀଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କରିଥିଲେ রাজা মহারাজা মানে প্রভুঙ্ আদেশ বাহক সেবক রূপে সেবা করুলে কিছু রাজা মহাপ্রভুক ওশার রাজা রূপে ঘোষণা করে রাজ অভিষেক এই লাবণ্যময় সুবর্ণ বেশ কেঠার আরম্ভলা তাহা ঠিকভাবে কবা কষ্টকর এ সম্পর্কের স্কন্ধপুরাণ কি নীলাদ্রি মহোদয় ভি গ্রন্থ মানুষের কিছু উল্লেখ না ତେବେ ମହାପ୍ରଭୁଙ୍କ ଏହି ଦିବ୍ୟ ବେଶକୁ ସର୍ବଧର୍ମ ସର୍ବମତବାଦର ଜନସାଧାରଣ ଓ ଭକ୍ତଗଣ ଆନନ୍ଦରେ ଦର୍ଶନ କରିଥାନ୍ତି ସେଥିପାଇଁ ଏହି ଦିନ ରଥଯାତ୍ରା ଭଳି ଶ୍ରୀକ୍ଷେତ୍ରରେ ଗହଳି ଲାଗିଥାଏ ରଥ ଉପରେ ହେଉଥିବା ସୁନାବେଶର ନାମ ହେଉଛି ବଡ଼ ତଡ଼ାଉ ବେଶ ବଡ଼ ତଡ଼ାଉ ବେଶ ସମ୍ପର୍କରେ ଜଣାଯାଏ ଚଉଦଶହ ଷାଠିଏ ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ଜୟଦୁର୍ଗାଙ୍କ କୃପାରୁ ଦକ୍ଷିଣ ଭାରତ ଜୟ କରି ଷୋହଳ ଗୋଟି ହସ୍ତି ପୃଷ୍ଠରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ଗଜପତି ମହାରାଜାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ଓ ଆଗ୍ରହ ଲକ୍ଷ୍ୟ କରି ବଡ଼ ତଡ଼ାଉ ସେବକ ଅଳଙ୍କାରଗୁଡ଼ିକୁ ଭଣ୍ଡାରରୁ ଆଣି ବେଶ ଶେଷ ହେବା ପରେ ପୁଣି ଭଣ୍ଡାର ମଧ୍ୟରେ ଯେ ଗଣିକରି ରଖନ୍ତି ଶ୍ରୀ ଛାମୁରେ ଜଣାଇଥିଲେ ଯେ ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ବର୍ଷକ ମଧ୍ୟରେ ହେଉଥିବା ସକଳ ବେଶକୁ ସମସ୍ତ ବର୍ଗର ଲୋକେ ଦର୍ଶନ କରିପାରୁନାହାନ୍ତି ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ବାହୁଡ଼ା ଦିନ ରଥତ୍ରୟ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତା ପରଦିନ ରଥ ଉପରେ ଠାକୁରମାନଙ୍କୁ ସର୍ବସମ୍ମୁଖରେ ସୁନାବେଶରେ ସୁସଜ୍ଜିତ କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ ବଡ଼ ତଡ଼ାଉ ସେବକଙ୍କ ଅନୁରୋଧକ୍ରମେ ସେହିଦିନଠାରୁ ରାଜା କପିଳେନ୍ଦ୍ର ଦେବ ଶହେ ଅଡ଼ତିରିଶ ପ୍ରକାର ରତ୍ନ ଖଚିତ ସ୍ଵର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ଠାକୁରମାନଙ୍କୁ ରଥ ଉପରେ ବଡ଼ ଏକାଦଶୀ ଦିନ ଚିତ୍ତାକର୍ଷକ ସୁନାବେଶ କରାଇଥିଲେ ତେଣୁ ଏହି ସୁନାବେଶ ବଡ଼ ତଡ଼ାଉ ବେଶ ନାମରେ ବିଦିତ ହୋଇ ଆସୁଛି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଚିତ୍ତାକର୍ଷକ ସୁନାବେଶ ଆରମ୍ଭ ହୋଇଥାଏ ଏହି ବେଶରେ ମେକଆପ ନିଯୋଗ ପୁଷ୍ପାଳକ ଖୁଣ୍ଟିଆ ସେବକ ସାହାଯ୍ୟ କରିଥାନ୍ତି ରଥ ଉପରେ ଏମାନଙ୍କ ସହିତ ଦଇତାପତି ସେବକମାନେ ଅଂଶଗ୍ରହଣ କରିଥାନ୍ତି ଏହି ଦିନ ଦୁଇପହର ଧୂପ খৰা ধ ধূম আদি শুখিলি ভোগে ঠাকুৰ মানে মৈলম হুঁতি মৈলম পৰে খণ্ডে খণ্ডে শাঢ়ী খণ্ডু লাগি হুতিপ ফুটা লাগি টাইট বস্ত্ৰ পৰিধান কৰাৰ বাৰ দুজৰে বৰা লাগি হেবাপেৰে ଅଳଙ୍କାରମାନ ଲାଗି ହୋଇଥାନ୍ତି ବେଶରେ ଥାଇ ଶ୍ରୀବିଗ୍ରହଙ୍କ ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଧୂପ ବଢ଼ିଥାଏ ଶ୍ରୀବଳଭଦ୍ରଙ୍କୁ ଶ୍ରୀପୟର ଶ୍ରୀଭୁଜ କିରୀଟ ଓଡ଼ିଆଣି କୁଣ୍ଡଳ ଚନ୍ଦ୍ର ସୂର୍ଯ୍ୟ ଆଡ଼କାନୀ ଘାଗଡ଼ାଳି କଦମ୍ବମାଳୀ ତିଳକ ଚନ୍ଦ୍ରିକା ଅଳକା ଝୋବାକଣ୍ଠି ହଳ ଓ ମୂଷଳ ବା ଆୟୁଧ বাহাডা মালী বাঘ নখিমাড়ি সেবতীমাড় ত্রিখিকা কমরপটি লগি করা যায় দেবী সুভদ্রাঙ্ কিট ওড়ি কান চন্দ্র সূর্য ঘাগড়াড়ি কদম্বমাড়ি তগড়ি দুইটি বা আয়ুধ সেবতীমাড়ি আদি অলঙ্কারি করা যাই থাকে সেইভাবে শ্রী জগন্নাথ কুকীট শ্রীভুজ শ্রীপয় ଓଡ଼ିଆଣି ଚନ୍ଦ୍ର ସୂର୍ଯ୍ୟ କାନ ଆଡ଼କାନୀ ଘାଗଡ଼ାଳୀ କଦମ୍ବମାଳି ତିଳକ ଚନ୍ଦ୍ରିକା ଅଳକା ଝୋବାକଣ୍ଠି ସେବତୀମାଳି ତ୍ରିଖଣ୍ଡିକା ଓ କମରପଟି ଆଦି ରତ୍ନ ଅଳଙ୍କାର ଲାଗି କରାଯାଇଥାଏ ଅଣ ହିନ୍ଦୁଙ୍କୁ ବଡ଼ ଦେଉଳ ପ୍ରବେଶ ମନା ଏଣୁ ରଥ ଉପରେ ଠାକୁରଙ୍କୁ ସୁନାବେଶରେ ଦର୍ଶନ କରି ଦର୍ଶନାର୍ଥୀ ଅସରନ୍ତି ଆନନ୍ଦ ପାଇଥାନ୍ତି ଗୁପ୍ତ ଗଙ୍ଗୋପଲବଧିଶ୍ଚ ତୁଳସୀ ପ୍ରୀତିବର୍ଦ୍ଧନ ଜଗଦୀଶ ଶ୍ରୀନିବାସ ଶ୍ରୀପତି ଶ୍ରୀ ଗଦାଗ୍ରଜ ତେବେ ପବିତ୍ର ପଞ୍ଚକ ବା ମହାପଞ୍ଚକ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦିବ୍ୟ ଦୁର୍ଲଭ ସୁନାବେଶ ବା ବଡ଼ ତଡ଼ାଉ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଳତିର ମଧ୍ୟ ଦର୍ଶନ କରିବା ଚାଲନ୍ତୁ